यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ସାବଧାନ, ମାଳିକା ପଢିଲେ କାଳିମା ଲାଗିବ। ବୁଝିହଉଛି? ମାଳିକା ପଢିଲେ କଣ ହବ? କାଳିମା ଲାଗିଯିବ। ମାନେ କଣ? ବର୍ତ୍ତମାନ ବହୁତ ମାଳିକା ଆଲୋଚନା ଚାଲିଛି। ଯାହା ଥିଲା, ବର୍ତ୍ତମାନ ମିନିମମ୍ ବୋଧେ ଦି ଚାରି, ଯୋଉ ଆମର କୋରୋନା ଆସିଲା 2020 ମସିହା ଠାରୁ ମାଳିକା ଉପରେ ବର୍ତ୍ତମାନ ବହୁତ ତର୍ଜମା ଚାଲିଛି। ମହାପୁରୁଷ କହନ୍ତି, ମାଳିକା ସମସ୍ତେ ପଢିବେ, ସମସ୍ତେ କହିବେ, କିନ୍ତୁ ମାଳିକାର ମର୍ମ କିଛି ବୁଝିପାରିବେ ନାହିଁ। କିଛି ବ୍ୟକ୍ତି ବି ମିଶିବେ। ଚେତୁଆ ଭକ୍ତଙ୍କ ପାଇଁ ଲେଖିଛନ୍ତି 318 ଖଣ୍ଡ। ଚେତୁଆ ଭକ୍ତ ମାନେ ବୁଝିପାରିବେ, ସମସ୍ତେ ବୁଝିପାରିବେ ନାହିଁ। ଅନେକ ବ୍ୟକ୍ତି ବିଶେଷ ମାଳିକା ଶାସ୍ତ୍ରକୁ ସୁସୁଲି କରିବେ। ଅନେକ ବ୍ୟକ୍ତି ବିଶେଷ ମାଳିକା ଶାସ୍ତ୍ରକୁ ପଢିକି ମଧ୍ୟ ପ୍ରଭୁଙ୍କ କୃପା ବହନ କରିପାରିବେ। ତେଣୁ ମାଳିକା ଶାସ୍ତ୍ର ଗୋଟିଏ ହେଉଛି, ତାକୁ ତମେ ପଢି ଯଦି ଅପବ୍ୟୟ ବ୍ୟବହାର କଲ, ତାହେଲେ ବହୁତ କ୍ଷତିକାରକ। ଆଉ ଯଦି ପଢି ନୀତି ନିୟମ ରହିଲ, ତାହେଲେ ନିଶ୍ଚିନ୍ତ ମୁକ୍ତିର ବାଟ କଣ କରିବ? ଦେଖେଇ। ମାଳିକା ଶାସ୍ତ୍ର ହଉଛି, ମନେ ରଖିଥା, ମୁଖ୍ୟତଃ ଭକ୍ତଙ୍କର ବୈରାଗୀ ଭାବ ଜାଗ୍ରତ ପାଇଁ, ଜ୍ଞାନର ଉଦୟ ପାଇଁ, ମାୟାର ଛେଦନ ପାଇଁ ମହାପୁରୁଷ ମାଳିକା ଶାସ୍ତ୍ର କରେ। ମର୍ତ୍ତ୍ୟମଣ୍ଡଳରେ ଆମେ ଯେତେବେଳେ ଜନ୍ମ ହେଲେ, ସମସ୍ତଙ୍କୁ ଆମକୁ ମାୟା ଗ୍ରାସିଗଲା। ଚେତୁଆ ଭକ୍ତ ମାନେ, ତାଙ୍କୁ ମଧ୍ୟ ଗ୍ରାସିଗଲା। ଚେତୁଆ ଭକ୍ତ ମାନେ ମାୟାରୁ କେମିତି କଟିବେ, ସେଥିପାଇଁ ମାଳିକା ଶାସ୍ତ୍ରକୁ ମହାପୁରୁଷ କଣ କଲେ? ପ୍ରଣୟନ କଲେ। ବୁଝିହଉଛି ନା? ମାଳିକା ଶାସ୍ତ୍ରର କାହିଁକି ପ୍ରଣୟନ କଲେ? କେବଳ ମୁଖ୍ୟତଃ ଚେତୁଆ ଭକ୍ତଙ୍କ। ଚେତୁଆ ଭକତ ନିମିତ୍ତ 318 ଖଣ୍ଡ। ଭବିଷ୍ୟ ନକିଲେ ପାମର ଅଚ୍ୟୁତ ନ ଜାଣିବେ ଗୁରୁ। ମହାପୁରୁଷ ଏଇ କଣ କଲେ? ମାଳିକା ଶାସ୍ତ୍ରକୁ ଲେଖିଲେ। ବର୍ତ୍ତମାନ ମାଳିକା ଶାସ୍ତ୍ରକୁ ତମେ ଦେଖ, ଅନେକ ବ୍ୟକ୍ତି ବିଶେଷ ମାନେ ତାକୁ ଏମିତି ପରିପ୍ରକାଶ କରୁଛନ୍ତି, ବହୁତ ଭକ୍ତଙ୍କ ମନକୁ ମଧ୍ୟ ବ୍ୟାଘାତ ଘଟୁଛି। ବହୁତ ଭକ୍ତ ମାନଙ୍କ ଦୁଃଖ ଆସେ। ମାଳିକାର ଆମେ ଆନ୍ତରିକ ଅର୍ଥଟା ବୁଝୁନେ। ଯିଏ ଯାହା ପାଇଲା ତାହା କହିଦେଲା, ବହୁତ ଖୁସିରେ କହିଦେଲା। କିନ୍ତୁ ପ୍ରଭୁଙ୍କ ତରଫରେ କେତେ ବଡ ପାପରେ ସେ ଭୋଗୀ ହୁଅନ୍ତି, ସେ ଜାଣିପାରନ୍ତି ନାହିଁ। ଯେଉଁମାନେ ଜାଣିବେ, ବାସ୍ତବ ମତରେ ଯିଏ ଗୁରୁକୂଳରେ ଆଶ୍ରିତ ହେଇଥିବେ, ଗୁରୁ କୃପା ବହନ କରୁଥିବେ, ସିଏ ହିଁ ଜାଣିବେ ମାଳିକାର ମହତ୍ଵ। ସେଥିପାଇଁ ପୀତବାସ ଦାସଙ୍କର ଲେଖା ଆଜି ଗୋଟିଏ ଆଲୋଚନା କରିବା। କଣ କହୁଛନ୍ତି ପୀତବାସ ଦାସ? କହିଲେ, ମାଳିକା ପଢିଲେ କାଳିମା ଲାଗିବ, କାଳିମା ଯିବଟି ଛାଡି, କାଳିମା ଛାଡିଲେ କାଳିଆ ଦର୍ଶନ ପ୍ରାପତ ଭାବ ଦଉଡି। ଓଃ, କି ସୁନ୍ଦର କଥା କହିଲେ। ହେଲେ ମାଳିକା ପଢିଲେ କାଳିମା ଲାଗିବ, କାଳିମା ଯିବଟି ଛାଡି। ହେ ଭକ୍ତ ବୃନ୍ଦ, ମାଳିକା ପଢିଲେ କାଳିମା ଲାଗିବ। କାଳିମା ବୋଲନ୍ତି ପାପ। ହେଲା, ପାପ କଣ? ମାଳିକାକୁ ଯୋଉମାନେ କଦର୍ଯ୍ୟ କରନ୍ତି, ନିନ୍ଦା କରନ୍ତି, ତାଙ୍କୁ କଣ ଲାଗିବ? ପାପ। ଏଠି ମାଳିକା ଶବ୍ଦର ଅର୍ଥ ବହୁ ପ୍ରକାର କଣ ହେଇଛି, ମହାପୁରୁଷ ତାକୁ ପ୍ରତିପାଦନ କରିଛନ୍ତି। ମାଳିକା ଲାଗି ପଢିଲେ କାଳିମା ଲାଗିବ, ମାନେ ପାପ ଲାଗିବ। କାହାକୁ? ଯୋଉମାନେ ମାଳିକାକୁ ନିନ୍ଦା କରନ୍ତି। କାଳିମା ଜୀବଟି ଛାଡି। ଏ ତଳ ଶବ୍ଦ କାଳିମାର ଅର୍ଥ ହଉଛି କଣ? କଳଙ୍କ ବା ପାପ ବା ମାୟା। ହେଲା, କାଳିମା ଜୀବଟି ଛାଡି। ଅନେକ ଭକ୍ତ ମାଳିକା ପଢିଲେ ତାଙ୍କଠୁ କାଳିମା ଶବ୍ଦର ଏଠି ଆସିବ କଣ? ମାୟା। ତାଙ୍କଠାରୁ ମାୟା କଣ ହେଇଯିବ? ଦୂରେଇ ଯିବ। କାଳିମା ଛାଡିଲେ କାଳିଆ ଦର୍ଶନ ପ୍ରାପତ ଭାବ ଦଉନି। କାଳିମା ଛାଡିଲେ ମାନେ ମାୟା ତମଠୁ କଟିଗଲେ, କାଳିଆ ଦର୍ଶନ ମାନେ ପ୍ରଭୁଙ୍କର ଦର୍ଶନ ତମେ ପାଇବ। ପ୍ରାପତ ଭାବ ଦଉନି। ତମକୁ କଣ ପ୍ରାପତ ହବ ନା ଭାବ ଦଉଡି। କୋଉ ଭାବ ନା ଭକ୍ତି ଭାବ ରୂପକ ଦଉଡି ତମର ପ୍ରାପ୍ତି ହବ। ସେଇ ଦଉଡି ସତ୍ୟରେ କୁମର, ଆଉ ସବୁ ମିଥ୍ୟା କହି। ବୋଲେ ସଂସାରରେ ଭକ୍ତି ଭାବକ ଦଉଡି ହଉଛି ସାର। ତେଣୁ ଭକ୍ତ ହଉଛି କଣ? ବଡ। ଭକ୍ତି ମଧ୍ୟ ହଉଛି ସାର। ସେହି ଦଉଡି ସତ୍ୟରେ କୁମର, ମାନେ ଭକ୍ତି ଦଉଡି ହଉଛି ସଂସାରରେ ସତ୍ୟ, ଆଉ ସବୁ ମିଥ୍ୟା କହି। ଏ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଇଏ ଯେତେ ରହିଲେ, ଇଏ ସବୁ କଣ? ମିଥ୍ୟା। ଗୋପାଙ୍ଗନା ମାନେ ସେହି ଦଉଡ଼ିଲେ ପାଇଲେ ନନ୍ଦ କନେ। ଦ୍ୱାପର ଯୁଗରେ ଗୋପାଙ୍ଗନା ମାନେ, ଗୋପୀ ମାନେ ସେହି ଦଉଡ଼ିରେ, ମାନେ ଭକ୍ତି ରୂପକ ଦଉଡ଼ିରେ ବା ଭାବ ରୂପକ ଦଉଡ଼ିରେ ପାଇଲେ କାହାକୁ? ନନ୍ଦ କନେଇ, ମାନେ କୃଷ୍ଣକୁ ପାଇଲେ। ସେଥିପାଇଁ କି ଜଗନ୍ନାଥ ଦାସ କଲମ କଲେ, ଭକ୍ତ ହଉଛନ୍ତି କଣ? ବଡ। ନାଇଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ। ସେ କୃଷ୍ଣଙ୍କ ପୟରେ କଥା କହୁନାହାନ୍ତି, ଗୋବିନ୍ଦଙ୍କ ପୟରେ କଥା କହୁନାହାନ୍ତି। ତାଙ୍କୁ ତ ପାଇବା ବହୁ କଷ୍ଟ। କହିଲେ, ସେ ଯୋଉ ବ୍ରଜନାରୀ ମାନେ କୃଷ୍ଣଙ୍କୁ ପାଇଛନ୍ତି, ମୋର ସେଇ ବ୍ରଜନାରୀଙ୍କ ପଦରେ କଣ? ଶରଣ। ମନ ନିରନ୍ତରେ ଥାଉ କୃଷ୍ଣ ବୋଲି। ମୁଖ୍ୟ ହଉଛି କଣ? ମାନେ ଭକ୍ତି ଭାବ। ମାଳିକା ଶାସ୍ତ୍ରକୁ ଆମେ ଅନୁଭବ କରିଛୁ 1989 ମସିହା ପରଠାରୁ। ଅନେକ ବ୍ୟକ୍ତି ବିଶେଷ ମାଳିକାକୁ ସରଳ ଉପଖ୍ୟାନ, ମାନେ ତାକୁ ସରଳ ସମାଧାନ କରିଛନ୍ତି। ଅନେକ ବ୍ୟକ୍ତିଙ୍କୁ ମହାପୁରୁଷ ରୂପରେ ମଧ୍ୟ ସଜେଇଛନ୍ତି। ଅନେକ ବ୍ୟକ୍ତି ସେ ନିଜେ ନିଜେ ମଧ୍ୟ ମହାପୁରୁଷ ଅନେକ ବ୍ୟକ୍ତି ହେଇଛନ୍ତି, କିନ୍ତୁ ତାଙ୍କ ଦେହ ଛାଡ଼ିଲା ବେଳକୁ ସେମାନେ ବହୁ ବହୁ କଷ୍ଟ ଉପଲବ୍ଧ କରିଛନ୍ତି। ମାଳିକା ଶାସ୍ତ୍ର ସାଧାରଣ ଶାସ୍ତ୍ର ନୁହେଁ। ଆଉ ମଣିଷ ଯିଏ ଯାହା କରେ, ବୟସ ବେଳେ ଜଣା ପଡ଼େ। ତାହାକୁ ଭାଗବତ ପ୍ରମାଣ କରେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଯାଏ। ଶେଷ ସମୟକୁ ଗୋଟିଏ ବ୍ୟକ୍ତି ପାପ କରିଛି, ପୁଣ୍ୟ କରିଛି, ସେତିକି ବେଳକୁ କଣ ହବ? ଜଣା ପଡେ। ଅନ୍ୟ ସମୟରେ ଜଣା ପଡେ ନାହିଁ। ତେଣୁ ମାଳିକା ପଢିଲେ ଏଇ ଏଇ ଭାବ ଜାଗ୍ରତ ହବ ବୋଲି କୀତବାସ ଦାସେ ତାଙ୍କର କଣ କରିଛନ୍ତି? ଆମ ମାନଙ୍କୁ ଶିକ୍ଷା ଦେଇଛନ୍ତି। ଯାହା ହଉ, ସେ ମହାପୁରୁଷ କୀତବାସ ଦାସଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଜଗତର ନାଥ ଜଗନ୍ନାଥ ଅଶରଣ ଶରଣ ରକ୍ଷଣ ମହାବାହୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା।